ପରିସ୍ରା କରିବା ସମୟରେ କେବଳ ଗୋଟିଏ ମନ୍ତ୍ର ପଢ଼ି ଦିଅନ୍ତୁ ତାପରେ ଦେଖିବେ ଚମତ୍କାର ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ପାଇଁ ଏହି ଉପାୟଟିକୁ ଆପଣ ପ୍ରୟୋଗ କରିବେ ସେ ସବୁଦିନ ପାଇଁ ଆପଣଙ୍କୁ ଭଲ ପାଇବ ଆପଣଙ୍କ ବିନା ଅଲଗା ରହିପାରିବ ନାହିଁ କେବଳ ଆପଣଙ୍କୁ ହିଁ ଭଲ ପାଇବ ଆଉ ଆପଣଙ୍କ ସହିତ ହିଁ ସମୟ ବିତାଇବା ପାଇଁ ଚାହିଁବ ହଁ ଫ୍ରେଣ୍ଡସ୍ ଆପଣ ସମସ୍ତେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ ଆଉ ଆପଣ ଚାହୁଁଥିବେ କି ସେ ମଧ୍ୟ ଆପଣଙ୍କୁ ଭଲ ପାଉ ଆପଣଙ୍କ ସହ ସମୟ ବିତାଉ ତେବେ ଏହି ଉପାୟଟିକୁ ତା ଉପରେ ଥରେ ମାତ୍ର ପ୍ରୟୋଗ କରି ଦେଖନ୍ତୁ ତାପରେ ଜାଣିପାରିବେ ସେ କିପରି ଆପଣଙ୍କ ପାଇଁ ତଡ଼ପୁଛି ଆପଣଙ୍କ ପାଇଁ ଏମିତି ତଡ଼ପିବ ଯେ ସେ ଏକାଠି ରହିବା ପାଇଁ ତା'ର ଇଚ୍ଛା ହେବ ତେବେ ଏହି ଉପାୟଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିପାରିବେ ନମସ୍କାର ଫ୍ରେଣ୍ଡସ୍ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜି ଏହି ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ସବୁଠାରୁ ସହଜ ଆଉ ଶକ୍ତିଶାଳୀ ଝିଅ ପଟେଇବା ଉପାୟ ଏହି ଉପାୟଟିକୁ ଆପଣ ବ୍ୟବହାର କରିବା ଦ୍ୱାରା ମାତ୍ର ତିନି ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବ ଆଉ ସେ ସବୁଦିନ ପାଇଁ ଆପଣଙ୍କ ବସରେ ରହିବ ପ୍ରଥମେ ଆପଣ ଏପରି ଖଣ୍ଡେ ସାଧା କାଗଜ ନେଇ ଆସିବେ ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବସିଭୂତ କରିବାକୁ ଚାହୁଁଛନ୍ତି ତା ନାଁଟିକୁ কাগজ কাজ উপরে দেবে মনে কর তার না হচি কাজল এটি বসং লিখবে আউ তা এঠারে আপনার নিজর না লিখবে মনে কর আপনার না হচ্ছে দীপক এটি লিখসারা পরে তবে বসীকরণ মন্ত্রটি লিখিদেবে যা দ্বারা বশীকরণ হব দেখুন এটা লিখুছি ক্ষ হ্রীম হ্রীম আমুকং বসং ফট সাহা এইবাৰ মন্ত্ৰ টি এইপৰি লিখিলা এখন আপোনাৰ ঘৰে বসকি অভিমন্ত্ৰিত কৰো সেইপাই মন্ত্ৰটি আপোনাৰ কেৱল একৈশ থৰ পঢ়ি নেবেবে କ୍ଷ ହ୍ରୀମ୍ ହ୍ରୀ ଆମୁକଙ୍ଗ ବସଙ୍ଗ ଫଟ୍ ସୁହା ଏଠାରେ ଆମୁକଙ୍ଗ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅଟିର ନାଁଟିକୁ ପଢ଼ିନେବେ ମନ୍ତ୍ରଟି ପଢ଼ି ସାରିଲା ପରେ ଏହା ଅଭିମନ୍ତ୍ରିତ ହୋଇସାରିଛି ଆକୁ ନେଇ କୌଣସି ଏକ ସୁନସାନ ଜାଗାକୁ ଯିବେ ଯେଉଁଠାରେ ଆପଣଙ୍କ ଛଡ଼ା ଅନ୍ୟ କେହି ବି ନଥିବେ ସେଠାକୁ ଗଲାପରେ କାଗଜଟିକୁ ମାଟି ଉପରେ ରଖିବେ ଆଉ ଆପଣ ଏଇ କାଗଜ ଉପରେ ପରିସ୍ରା କରିବେ ପରିସ୍ରା କରିବା ସମୟରେ ହିଁ ଏଇ ମନ୍ତ୍ରଟିକୁ କେବଳ ଥରିଏ ପଢ଼ିନେବେ କ୍ଷ ହ୍ରୀ ହ୍ରୀମ୍ কাজল বসং ফট সাহা বা সেকি কলাপরে আপনার নিজ ঘরক ফে আসবে বাটরে ফেরা সময় না পছক বু চে না কাহ সহ কোণী প্রকার কথাবার্তা করবে বা সেকি করতো আপন হয়ে যাব তবে মনে রাখত এই বিধিটি কু দিন তিনটার আরম্ভ করে সন্ধ্যা ছটা মধ্যে আপনার করেপারে ধন্যবাদ